ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ସୁରତ ଫେରନ୍ତାକୁ ନେଇ ଉତ୍ତେଜନା। ସୁରତ ଫେରନ୍ତା ଦମ୍ପତି କ୍ୱାରେଣ୍ଟାଇନରେ ନ ରହିବାରୁ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ଖଇରା ବଡ଼ନୂଆ ଗାଁରେ ଗାଁ ଲୋକଙ୍କ ରାସ୍ତା ରୋକ। ବୁଝାସୁଝା କରିବାକୁ ଆସିଥିବା ପୋଲିସ ଗାଡ଼ି ଗାଁରେ ଅଟକ। Access control zone. Corona ସଂକ୍ରମଣ ଆଶଙ୍କାରେ ବ୍ରହ୍ମପୁର ମହାନଗର ନିଗମରେ କଡ଼ା ପଦକ୍ଷେପ। ପ୍ରଥମ ଥର ପାଇଁ ସହରରେ ଆକ୍ସେସ୍ କଣ୍ଟ୍ରୋଲ ଜୋନ୍ ଘୋଷଣା। ଶଙ୍କରପୁର ସାହିର ସମସ୍ତ ପ୍ରବେଶ ପଥକୁ ବାତିଲ କଲା ପ୍ରଶାସନ। ଆସୁଛି ଆମ୍ଫାନ୍। କାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା ଆମ୍ଫାନ୍‌ର ରୂପ ନେଇପାରେ ଲଘୁଚାପ। ଓଡ଼ିଶାର ଉତ୍ତର ଉପକୂଳ ଚାରିଟି ଜିଲ୍ଲା ପ୍ରତି ବିପଦ। 12 ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ। 18ରୁ ବଢ଼ିବ ବର୍ଷା ପବନ। ସ୍ଥିତିର ମୁକାବିଲା ପାଇଁ ସରକାରୀ ସ୍ତରରେ ତନାଘନା। ବିଳମ୍ବରେ ଆସିବ ମୌସୁମୀ। ସାମାନ୍ୟ ବିଳମ୍ବରେ ଆସିପାରେ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ଅନୁମାନ। କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି 40 ଡିଗ୍ରୀ ଉପରେ ଥିଲା ରାଜ୍ୟର 10ଟି ସହରର ତାପମାତ୍ରା। କୃଷି ପାଇଁ 1 ଲକ୍ଷ କୋଟି। କୃଷି ଭିତ୍ତିଭୂମି ପାଇଁ କେନ୍ଦ୍ର ସରକାରଙ୍କ 1 ଲକ୍ଷ କୋଟିର ପ୍ୟାକେଜ। ମତ୍ସ୍ୟ ଓ ପଶୁପାଳନ ପାଇଁ ସହାୟତା ଘୋଷଣା। ଚାଷୀଙ୍କ ଆୟ ବଢ଼ାଇବାକୁ ଇ-ଟ୍ରେଡିଂ ବ୍ୟବସ୍ଥା। ସଂଶୋଧନ ହେବ ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ। ରହିବା, ଖାଇବା ବ୍ୟବସ୍ଥା କର। ମ୍ୟାଟ୍ରିକ ଖାତା ଦେଖାକୁ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। 10 କିଲୋମିଟର ଦୂରରୁ ଆସୁଥିବା ମୂଲ୍ୟାୟନକାରୀଙ୍କ ପାଇଁ ହେବ ରହିବା ଖାଇବା ବ୍ୟବସ୍ଥା। ଓଷ୍ଟାର ଆବେଦନ ଉପରେ ମାଧ୍ୟମିକ ଶିକ୍ଷା ବୋର୍ଡ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ। 100 ଟପିଲା ବାଲେଶ୍ୱର। ଆଜି ଆଉ 48 ପଜିଟିଭ ସହ 672କୁ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମ ପରେ ସେଞ୍ଚୁରୀ ମାରିଲା ବାଲେଶ୍ୱର। ପୁରୀ ଜିଲ୍ଲାରେ ଗୋଟିଏ ଦିନରେ 10 ଚିହ୍ନଟ।